ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ମନ୍ଦିରଟି ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ ସଜିଆ ହେଇଛି। ଏଇଟା ହେଉଛି ଆମ ଘର ପାଖ ରାମ ମନ୍ଦିର, ଯେଉଁଟାକି ମୁଁ ଆପଣମାନଙ୍କ ସହ ବହୁତ ଥର ସେୟାର କରିଛି। ଆଉ ଏଇଟା ଏଥିଲାଗି ସଜିଆ ହେଇଛି, ଯେମିତିକି ଜାଣିଥିବେ ବର୍ତ୍ତମାନ ରାମନବମୀ ଚାଲିଛି, ତ ସେଥିପାଇଁ ରାମନବମୀ ଲାଗି ପ୍ରୋଗ୍ରାମ୍ ହେଉଛି, ସେଥିପାଇଁ ସୁନ୍ଦର ଭାବରେ ସଜିଆ ହେଇଛି। ତ ବାହାରୁ ମୁଁ ଏଇଟା ଆପଣମାନଙ୍କୁ ଦେଖାଉଛି। ଆଉ ରାମନବମୀ ପୂର୍ବ 9 ଦିନ ଠାରୁ ଏଠି ସବୁ ପ୍ରୋଗ୍ରାମ୍ ହେରିକା ହୁଏ। ସବୁ ବର୍ଷ ହେଉଥିଲା, ଏବେ 2 ବର୍ଷ କୋଭିଡ଼ ଲାଗି ବନ୍ଦ ଥିଲା, ତ ଏ ବର୍ଷ ହେଉଛି। ତ ଆମେ ଏଠି ଆସିଥିଲୁ ସନ୍ଧ୍ୟାବେଳେ, ଆଉ ନାନୁ ଏଠି ବହୁତ ମଜା କଲା, ବହୁତ ମାନେ ଡେଇଁଲା। ଆଉ ଚାଲନ୍ତୁ ଭିତରକୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଯେଉଁ ଲଙ୍କାପୋଡ଼ି ହେବା ପାଇଁକା ବି ସବୁ ରଖାହେଇଛି। ତାପରେ ହନୁମାନ ବି ଆସିଥିଲେ, ମାନେ ଜଣେ ହନୁମାନ ବେଶ ଧରିକି ଆସିଥିଲେ। ଆଉ ବହୁତ ମାନେ ଦେଖିଲେ ଆପଣଙ୍କ ମନ ପୁରା ଶାନ୍ତି ହେଇଯିବ, ମାନେ ଶାନ୍ତି ଦେଲା ଭଳିଆ, ମାନେ ଭିଡ଼ିଓଟେ ସ୍କିପ୍ ନ କରିକି ପୁରା ଦେଖନ୍ତୁ। ଆଉ ଭାବୁଛି ଆପଣମାନଙ୍କୁ ଭଲ ଲାଗିବ, ଆପଣମାନେ ଏନ୍ଜୟ କରିବେ। ତ ଭିଡ଼ିଓ ଟିକେ ଆଗକୁ ଆଗକୁ ଦେଖନ୍ତୁ, ସ୍କିପ୍ ବି କରନ୍ତୁ ନାହିଁ, ଦେଖନ୍ତୁ, ମନକୁ ପୁରା ଶାନ୍ତି ଆସିବ। ହନୁମତ ପ୍ରତି ପୂଜା କରେ, ସେ ତାଙ୍କର ଏଇ ରକ୍ଷା ଲକ୍ଷଣ କରେ, ଇଏ ଧର୍ମ ରକ୍ଷା ରକ୍ଷା କରନ୍ତି, ପରକ ପାଇଁ ପାଠ ପତ୍ର କରିଦେଲି। ହନୁମତ ମହାରାଜ ତାହେଲେ କ'ଣ କରିବେ ପ୍ରଭ? ନା ତୁମେ ଯାଅ, ତୁମେ ଯାଅ, ତାଙ୍କୁ ପରୀକ୍ଷା କର। ଏଠି ଶାନ୍ତିରେ ସିଦ୍ଧାନ୍ତ ହେଲା, ହନୁମତ ହେଉଛନ୍ତି ଶଙ୍କର ଭଗବାନ, ଶଙ୍କର ଭଗବାନଙ୍କର ଏକାଦଶ ଅବତାର, ଏକାଦଶ ଅବତାର ରୁଦ୍ର। ତେବେ ସେ ଯେଉଁ ଗୁରୁ ସିଂହଦେ ଜଗତଗୁରୁ, ତାଙ୍କ ମଧ୍ୟ ଗୁରୁ କାହାର ସୁଖୀବନ୍ଧ। ଏଇଠି ଗୋଟେ କଥା ହେଲା, ଯିବ ଯେତେବେଳେ ଭଗବତ ପ୍ରାପ୍ତି ହେବ ସେଟା ଗୁରୁଙ୍କ ମାଧ୍ୟମରେ ଭଗବତ ପ୍ରାପ୍ତି ହେବ। ଯଦି ଗୁରୁଙ୍କୁ ଛାଡ଼ି ଭଗବାନଙ୍କୁ ଜାଣେ ତାହେଲେ ତାର ଭଗ ନାହିଁ, ଗୁରୁ ଖାଇକି ମଧ୍ୟ ଭଗବାନ ପାଇଲେ ଭଗବାନ ହେଲା ନା ଭଗବତୀ ସତୀ ଠାକୁର କଲା ପ୍ରଥମ ଦିନ ଭସବ, ସେଠି ମଧ୍ୟ ଭଗବାନ ଥିଲେ, ସେଠି ସତୀଙ୍କ ପାଖରେ ମଧ୍ୟ ଭଗବାନ ଥିଲେ ଶଙ୍କର ଭଗବାନ, କିନ୍ତୁ ରକ୍ଷା କରିପାରିଲେନି କାହିଁକି ନା ସତୀ ଶଙ୍କର ଭଗବାନଙ୍କୁ ଛାଡ଼ି ଭଗବାନ ବନ୍ଦ ପରୀକ୍ଷା କରିବ। ଏଠି ସୁଗ୍ରୀବ କରେ ପ୍ରଭୁ, ଏହା ହନୁମନ୍ତ ତମେ ଆଜ୍ଞା ଯାଇଥିବ ସେଇଠି, ଏହା ଶାନ୍ତିର ପାର୍ଥକ୍ୟ। ଯେତେବେଳେ ଯିବ ସ୍ୱୟଂ ଭଗବାନଙ୍କୁ ପାଇବାକୁ ଚାହିଁବ ସେତେବେଳେ ଅନ୍ତର୍ଭୁକ୍ତ କରିବି, ଯିବ ଯେତେବେଳେ ଗୁରୁଙ୍କ ମାଧ୍ୟମରେ ଭଗବତ ପ୍ରାପ୍ତି ହେବ ସେ ଉନ୍ନତି ସର୍ବସମ୍ପ ସେଥିପାଇଁ କଲେ ଭଗବାନ ଶଙ୍କର ଛୁଟିବାକୁ କହୁଛନ୍ତି ପାର୍ବତୀ ମଙ୍ଗଳ କଲେ, ଯେତେବେଳେ
हनुमत महाराज भगवान का पादुक धरि छथि आ भगवान तक बार बार उठे को जाउ त उठि परु ना भगवान उठि नथि हनुमत महाराज से का संकल्प भगवान को कहि परि हनुमान सुख बरनी न जाई पति के सीसा तुलसीदास प्रणाम कले कले भाग्यवती जननी जगत सोई भाग्यवती जननी जगत सोई जासु पुत्र रघुपति भगत होई कले एक राहो में आते हे पुत्र मानव गौरव ये जगत सब पार्थिवे बहुत रकबारी बहुत डा देखी हनुमत महाराज विचार कले अति क्षुद्र रूप धरी कर ना अपने घर में भी आती है।
Thank you.